তোলা ବାହାର ହବ ଜିନିଷ ତ ଟିକେ ପଳେଇଛନ୍ତି ଆଉ ଡାକ ଟିକେ ମତେ ତ କାଇଁ ଲାଗୁଛି ଏଠି କିଛି ସାଜସଜି ହେଇନି ବାହାଘର ହବ ନା ନାଇଁ ହେଲେ ଡାକ ମୁଁ ଡାକୁଛି ହଁ ପଣ୍ଡା ବାବୁ ନାଇଁ ସମୁଦାଣୀ ମୋର ବଢିଆ ଲୋକ ହଁ ମୁଁ ସମୁଦାଣୀକି ଡାକୁଛି ସମୁଦାଣୀ ଓ ସମୁଦାଣୀ ସମୁଦାଣୀ ଓ ସମୁଦାଣୀ ତମେ କୁଆଡେ ଗଲ ଆଜ୍ଞା ନମସ୍କାର ସମୁଦାଣୀ ପଣ୍ଡା ବାବୁ ଘରେ ନାହାନ୍ତି କି କାଲି ନାଟକ ଥିଲା ତ ହଁ। ଭୋରୁ ଭୋରୁ ଆସି ଶୋଇଛନ୍ତି। ଶୋଇଛନ୍ତି ମୁଁ ପରା ଶୋଇପାରୁନି ଆଉ ବାହାଘର ହବ ମୋ ମୁଣ୍ଡ ଖରାପ ହେଇଗଲାଣି ଟିକେ ପଣ୍ଡାକୁ ଡାକି ଓକିଲ ବାବୁଙ୍କ ସହିତ କଥାବାର୍ତ୍ତା ସରିଯାଇଛି ଆଉ ଡିଭୋର୍ସ ନୋଟିସ୍ ବି ପଠେଇ ଦେଇଛୁ। ହଉ ଭଲ କରୁଛ ଆଉ ଯାହୋ ମା ଏ ଅନାଥିଆଟାକୁ ତୁମେ ଗ୍ରହଣ କଲ ମୁଁ ତମ ପାଖେ ଚିର ଋଣୀ ମା ତମ ପାଖେ ମୁଁ ଚିର ଋଣୀ ଆରେ ମା ଏ କଥା ଶୁଣିନା ମୁଁ ଆଜି ଧନ୍ୟ ହେଇଗଲି କି ସଂସ୍କାର ଆକୁ ହିଁ କହନ୍ତି ସଂସ୍କାର ପୁଅ ଜନ୍ମ କରିଥିଲୁ ବୋହୁ ସେବା ଟିକେ ପାଇଲୁନି ମୋ ସ୍ତ୍ରୀଟା ଆଉ କେତେ ଦିନ ଏତେ ରୋଷେଇ କରିକି ଦବ ହେଇଟି ମା ତୁ ଆସିଲେ ନା ଆମ ଘରଟା ଖାଲି ପୁରିଲା ପୁରିଲା ଭଳି ଲାଗିବ ଏ ଘରକୁ ବୋହୂ ହେଇ ଆସିଥିଲା ଜଣେ ହେଲେ ତା ଶ୍ୱଶୁର ଏତେ ସ୍ନେହ ଶ୍ରଦ୍ଧା ମମତା ଦେଲା ଯେ ସେ ସବୁ ସହି ନ ପାରି ଘର ଛାଡ଼ି ଚାଲିଗଲା ଦେଖାଯାଉ ଇଏ କେତେ ଦିନ ଏଠି ରହିବ। ସମୁଦାଣୀ ଏଠି ଶୁଣୁଛ ମୋ ଭାଣିଜୀ ଭାରି ସ୍ନେହ କାଙ୍ଗାଳିଆଣି ହଁ ତାକୁ ଖାଲି ସ୍ନେହ ଦେବ ତମ ଘରକୁ ଖାଲି ସଜାଡ଼ି ପକେଇବ ଏଇଟି ସମୁଦି ଓ ତମେ ଜମା ଚିନ୍ତା କର ନା ମୋ ବୋଉକୁ ମୁଁ ଏତେ ସୁଖ ଶାନ୍ତିରେ ରଖିବି ଯେ ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ ସମୁଦାଣୀ ସେଇଆ କହୁଥିଲେ କହିଲେ ସବୁ ଦିବସ ଫାଇନାଲ ହେଇଛି ତାହେଲେ ଖାଲି ବାହାଘର ଆଉ ଡେରି କାହିଁକି ଯାଅ ଭଲ ତିଥିବାର ନକ୍ଷତ୍ର ଦେଖ ଏଇ ଆଗାମୀ ଆଷାଢ଼ ମାସରେ ଭଲ ଡେଟ୍ ଠିକ୍ କରିବ ସମୁଦି ଭଲ ବୁଧବାର ଦେଖିକି କରିବ ମୋର ବହୁତ ବର ଛେଳି ମାଂସ ବୋଉ ଦେখ ବୋଉ ମୁଁ କାହାକୁ ସାଙ୍ଗେ ନେଇ ଆସିଛି ସମ୍ପଦ ଏ ଛୁଆ କାହାର ଆରେ କାହାର କ'ଣ କହୁଛୁ ଇଏ ତୋ ନାତି ମାନେ ମୋ ପୁଅ ତୋ ପୁଅ ହଁ ଭଲ ବୋଉ ଦେଖିଲୁ ସେ ଶୀତଲ କେତେ ବଡ଼ ବେଇମାନ ମାସେ ହେଲା ମୋ ପୁଅ ହେଲାଣି ହେଲେ ଏ ପର୍ଯ୍ୟନ୍ତ ସେ ମୋତେ ଖବର ଦେଇନି ଆଜି ମୁଁ ମୋ ପୁଅକୁ ମୋ ସାଙ୍ଗରେ ନେଇ ଆସିଛି ତମରେ ଇଏ ମୋ ନାତି ଦେଲୁ ବାବା ମୋ ବଳକୁ ଟିକେ ଦେ ଭଲ ସତରେ ବାବା ଏ ଖୁସି ସମସ୍ତଙ୍କ ଭାଗ୍ୟରେ ନଥାଏ ଭାଣିଜୀ ଲୋ ଓ ଭାଣିଜୀ ଝିଅ ବାହା ହେଇକି ଗଲା ପରେ ପିଲାଟା ତମ କରନ୍ତୁ ତୁ ତ ଆଗୁଆ ମା ଡାକ ଶୁଣିବୁ ଲୋ ମୋ ଭାଣିଜୀ ଭାଗ୍ୟବତୀ ମନ ଦୁଃଖ କରିବୁନି ହଉ ହଉ ଆଉ ଡେରି କରନି ତମେ ଯାଅ ହେଲା ମୁଁ କହୁଛି ଏଇ ଝିଅ ଆମ ଘରର ବୋହୂ ହବ ନା ଚିନ୍ତା କରନି ଗୋଟେ ଭଲ ଡେଟ୍ ଦେଖି ଶୀଘ୍ର ଡେଟ୍ଟା ଫାଇନାଲ କର ନନା ମୁଁ ମୋ ପୁଅ ପାଇଯାଇଛି ମତେ ମୋ ବଞ୍ଚିବାର ସାହାରା ମିଳିଯାଇଛି ନନା ମୋ ବର୍ତ୍ତମାନ ମୋ ଭବିଷ୍ୟତ ସବୁ ମୋ ପୁଅ ମୁଁ କଣ କରିବି ଶପଥ ବାବୁ ହଁ ଶୁଣ ଆଉ କାହା ଖୁସି ପାଇଁ ମୁଁ ମୋ ପୁଅର ଖୁସି ସହିତ ଭାଗବଣ୍ଟା କରିପାରିବିନି ଆପଣ ଏଥର ଆସିପାରନ୍ତି ଏଇଟା ମୋ ଶେଷ ନିଷ୍ପତ୍ତି ହଉ ଆଉ କାହିଁକି ଅଳିଆ କଲ କୋଉଠି ଯାଇକି ପାଇଲାଣି କଥା ତମେ ଯୋଉ ଅଳିଆ କାମ କରୁଛ ଚୋପା ଛଡେଇ ଦେବି ହେଇଟି ଆଉ ଅଳିଆ କରନି ତାଙ୍କ ସଂସାର କଥା ସିଏ ବୁଝନ୍ତୁ ମୁଁ ଏଇନୁ ପୁରା ଫାଙ୍କା ଅଛି ଶୁଣୁନ ଇଆଡ଼କ ମୁହଁ ବୁଲେଇଲେ ମୁଁ ଛାଡ଼ିଦେବି ଆସ
ଆସ ଆମେ ବାଟରେ ଯିବା। ଓ ସମୁଦି ବାବୁ କଣ ତମ ମନ କଥାଟା ଟିକେ କହିଲ। କାହିଁକି କଣ? ଅଳିଆ କରିବା ମୁଁ ତାକୁ ନେଇକି ଯାଉଛି। ତୋଟେ କ'ଣ ଅଛି ରେ ତୁ ବାହା ହବୁ? ଅଛି ସବୁ ଅଛି ମୁଁ ତାକୁ ନେଇକି ଯାଉଛି। ଚାଲ ମାମୁଁ ଚାଲ। ତୋ ସ୍କୋପ ଗଣି ହେଇଯାଉଛି। ଚାଲ। ହଉ ହଉ ଯାଅ ଯାଅ, କିଛି ଚିନ୍ତା କରନି, ଭଲ ଡେଟର ଫାଇନାଲ କର। ଆ ସପନ ଘର ଭିତରକୁ ଯିବା। ହଁ ଠିଆ ହୁଅ। ମୁଁ କହୁଛି ସେ ଛୁଆକୁ ଯୋଉଠୁ ଆଣିଛୁ ସେଇଠି ନେଇ ଛାଡ଼ି ଦେଇଆ। ଅସମ୍ଭବ। ଏ, ମୋ ମୁହଁ ଉପରେ ଜବାବ ଦଉଛୁ ନା ସେ ତ ଠିକ କହୁଛି, ଛୁଆ ଆମର, ସେଥିପାଇଁ ଛୁଆ ଆମରି ଘରେ ରହିବ। ନା, ସେ ଛୁଆ ଏଠି ରହିପାରିବନି। ସେ ଛୁଆକୁ ଯୋଉଠୁ ଆଣିଛୁ ସେଇଠି ନେଇ ଛାଡ଼ି ଦେଇଆ। ଏଇଟା ମୋର ଶେଷ ନିଷ୍ପତ୍ତି। ନନା ଶୀତଲ ଆଉ କାହାକୁ ବାହା ତା ସାଙ୍ଗରେ ମୋ ପୁଅକୁ ନେଇଯିବ। ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯିଏ ତା ସ୍ତ୍ରୀର ପୂର୍ବତମ ସ୍ୱାମୀର ଅରୁଷରୁ ଜନ୍ମିତ ସନ୍ତାନକୁ ଭଲ ପାଇବ, ସ୍ନେହ ମମତା ଦବ। ହଁ ସିଏ ଏ ଛୁଆଟାକୁ ମାରିଦବ, ନହେଲେ ଏ ଛୁଆଟାକୁ ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ିଦବ। ହଁ ବୋଉ, ମୁଁ ମୋ ପୁଅକୁ କେବେ ବି ଜାଣିଶୁଣି ଅଣବାପୁଆ ବେସାହାରା ହବାକୁ ଦେବିନି। ମୋ ନାତିକୁ ମୁଁ ପାଳିବି, ପୋଷିବି, ଆଉ ତାକୁ ମୁଁ ବଡ଼ କରିବି। ମୋ ଝିଅଟା ମରିଯିବ ଆଜ୍ଞା। ତା ଛୁଆଟାକୁ ତାକୁ ଫେରେଇ ଦିଅନ୍ତୁ। ମୋ ପୁଅକୁ ନ ଦେଖି ମୋ ଆଖି ଦିଟା ଫୁଟି ଗଲାଣି। ମୋ ପୁଅକୁ ମତେ ଦେଖେଇ ଦିଅ। ଏ ଶୀତଲ, ରହ ବୋଉ। ପୁଅ କାହାର ପୁଅ? ମାର ପୁଅ ଥାଏ, ଗୋଟେ ଚରିତ୍ରହୀନା ବେଶ୍ୟା ଜାଣିନଥାଏ ପୁଅର ମମତା କଣ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମା ସେ ହିଁ ଜାଣିଥାଏ ମା ପୁଅର ସ୍ନେହ ମମତା। ବାରମ୍ବାର ସ୍ୱାମୀ ବଦଳୁଥିବା ସ୍ତ୍ରୀ କେବେ ବି ଅନୁଭବ କରିପାରେନି ଛୁଆର ମମତା କେତେ ମିଠା। ରେ ସପନ, ତୁ କାହାକୁ କଣ କହି ଯାଉଛୁ? କାହାକୁ ତୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ? ବୋଉ। ଆରେ ତୁ ଯାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ ସେ ଆଜି କାହିଁକି? ଚୁପ୍ କର, ବେଶୀ କଥାଟା କରୁଛି। ଚୁପ୍ କର ତୁ। ମୋ ଘରେ ପୁରୁଷ ଲୋକମାନେ କଥାବାର୍ତ୍ତା ହେଲା ବେଳେ ସ୍ତ୍ରୀ ଲୋକମାନେ କଥା ହେବା ଅନୁଚିତ। ନନା ଆରେ ସମ୍ପଦ, ଆରେ ଠିଆ ହେଇଛୁ କଣ? ନନା କହୁନ କଣ କରିବି କୁହ। ତତେ ମୁଁ ଏଇଆ ସଂସ୍କାର ଶିଖାଇଛି। ନନା ଆରେ ବ୍ରାହ୍ମଣ କୁଳରେ ଜନ୍ମ ନେଇଛୁ, ପଣ୍ଡା ଘରର ପୁଅ ତୁ। ନନା କଣ କହିଲେ ସିନା ମୁଁ ଜାଣିବି। ଆରେ ଅତିଥି ଦେବୋ ଭବ। ହଁ ନନା। ଘରକୁ ଅତିଥି ଆସିଲେ ତାଙ୍କୁ ଲେମ୍ବୁ ପାଣି ଟିକେ ଦବା କଥା ନୁହଁ? ଯା ଯା, ହଁ ନନା, ଲେମ୍ବୁ ହଁ ପାଣି ନନା। ଟିକେ ଆଣେ, ଯା। ଆରେ କଣ ହେଲା? ତୁ ରହିଗଲୁ। ନନା ଲେମ୍ବୁ ତ ଫ୍ରିଜରେ ଅଛି, ପାଣି ତ ନେଇ ଆସିବି, ହେଲେ ଆମ ଘରେ ଜାପାନୀ ଗ୍ଲାସ ନାହିଁ ନା। ମୁଁ ଭୁଲି ଯାଇଥିଲି ରେ ସମୁଦି, ମୋତେ କ୍ଷମା କରିଦେବେ ସମୁଦି। ମୋର ଇଚ୍ଛା ଥିଲେ ବି ଆପଣଙ୍କୁ ପାଣି ଗିଲାସେ ମୁଁ ଦେଇପାରୁନି, କାରଣ ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ। ମୋ ନାଟି ଆପଣ ମାନଙ୍କୁ ବହୁତ ଅପମାନ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ବା ମାନିବାକୁ ପଡ଼ିବ ବାପ ଝିଅଙ୍କୁ। ଆରେ ଗୋଇଠା ମାରିବ ଜଣେ, ବିଷ୍ଣୁ ହବ ଆଉ ଜଣେ। ତମେ ବାପ ଝିଅ ଭାବୁଛ ଆମେ ତ ସବୁ ମଙ୍ଗଳ ଗ୍ରହରୁ ଖସି ଆଇଛୁ। ଠିକ ଅଛି ଆଜ୍ଞା, ମୋ ଭୁଲ ପାଇଁ ମୋ ଝିଅ କାହିଁକି ଆପଣଙ୍କୁ କ୍ଷମା କରିବ? ଏଇ ଦେଖନ୍ତୁ ଆଜ୍ଞା, ଏଇ ସୂର୍ଯ୍ୟ ମିଶ୍ର ତା ଝିଅର ଉଠରେ ଟିକିଏ ହସ ଦେଖିବା ପାଇଁ କେମିତି ଆପଣଙ୍କ ମାନଙ୍କ ଆଗରେ ଆଣ୍ଠୁ ଭାଙ୍ଗି ବେକ ଭାଙ୍ଗୁଛି। ପଣ୍ଡା ବାବୁ,
ଶୀତଲ ମୋର ଗୋଟିଏ ବୋଲି ଝିଅ। ତା ମାଟା ମରିଗଲା ପରେ ମୁଁ ତାକୁ ବହୁ କଷ୍ଟରେ ପାଳି ପୋଷି ଏଡ଼ିକିଠୁ ଏଡ଼ିକିଟେ କରିଛି। ତାର ଯଦି କିଛି ହେଇଯାଏ এই বুড়াটার সাহসটা কেହି ନାହାନ୍ତି ପଦାକୁ। ତା ଛୁଆଟାକୁ ତାକୁ ଆପଣ ମାନେ ଫେରେଇ ଦିଅନ୍ତୁ, ନହେଲେ ମୋ ଝିଅଟା ମରିଯିବ। ଆଉ ଯଦି ତାର କିଛି ହେଇଯାଏ ଏ ବୁଢ଼ାଟା ଗଲାବେଳେ ତା ମୁହଁରେ ଗଙ୍ଗା ଜଳ ଦେବାକୁ କେହି ଟିକେ ନଥିଲେ। ମୋ ଝିଅକୁ ତା ଛୁଆଟାକୁ ଫେରେଇ ଦିଅନ୍ତୁ ପଣ୍ଡା ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ମତେ ମୋ ପୁଅ ଦରକାର ନାହିଁ, ଆମେ ଏଠାରୁ ପଳେଇବା ଚାଲ। ତମେ ପରା ମୋ ପୁଅ ତମେ, ଚାଲ ଆମେ ଏଠାରୁ ପଳେଇବା ଚାଲ। আরে দেখো দেখো কেতে গর্ব কেতে অহংকার। আরে এতে অবস্থা হেলা পরে বি এ পর্যন্ত গর্ব যাইনি। আরে সেদিন সেদিন মো স্ত্রী সারিয়াকু নাচিয়াকু কহিছিলা মতে মো পুଅକୁ কেতে বাধি নথিব। ନନା ନାଚ ନାଚ ସୂର୍ଯ୍ୟ ମିଶ୍ର, ଆଜି ତମେ ଏଇଠି ନାଚ। ସେଦିନ ତମେ ମୋ ବୋଉକୁ ତମ ଘରେ ନଚେଇଥିଲ, ଠିକ୍ ସେମିତି ଆଜି ତମେ ଏଇଠି ନାଚିବ। ଆରେ ତୁ କାହା କ'ଣ କହିଯାଉଛୁ? ଆରେ ସେମାନେ ଯେତିକି ଭୁଲ କରିଛନ୍ତି ସେମାନେ ତାକୁ ଶାସ୍ତି ପାଇଯାଇଛନ୍ତି ରେ ବାବା। ତମମାନେ ଏମିତି କରନି, ଏତେ ବଡ଼ ନିଷ୍ଠୁର ହୁଅନି। ଭଗବାନ ତମମାନଙ୍କୁ କେବେ ବି କ୍ଷମା ଦେବନି। ନାଇଁ ବୋଉ, ତୁ ଏତେ ସରଳ ହେଇଯାନି। ଏମାନେ କ୍ଷମା ପାଇବାର ଯୋଗ୍ୟ ନୁହଁ। ମୁଁ ନାଚିବା ପାଇଁ ରାଜି। ତମେ ସେମିତି କୁହନି। ତୁ ଚୁପ୍ କର। ନା ନା ମୁଁ ଆପଣଙ୍କୁ ଅପମାନ ଦେଇଛି। ଆପଣ ମାନେ ପାରିବେ ଯଦି ମତେ ଯାହା ଶାସ୍ତ୍ରରେ ମାନି ନେବି। ଆପଣ ପାରିବେ ଯଦି ମୋ ବେକରେ ରସି ବାନ୍ଧି ଆପଣଙ୍କ ଗେଟ୍ ମୁହଁରେ କୁକୁର ଭଳିଆ ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ନା ନା କିନ୍ତୁ ମୋ ଝିଅ ପାଇଁ, ମୋ ଭୁଲ ପାଇଁ ମୋ ଝିଅଟିକୁ ଆଉ ଦଣ୍ଡ ଦେଉଥିଲେ। ବାଟରେ ଆସିଲା ବେଳେ ଚାରି ଥର ଚେତା ମୁଁ ତା ଦୁଃଖ ଆଉ ସହିପାରିଲି ଆଜ୍ଞା। ମୁଁ ତା ଦୁଃଖ ଆଉ ସହିପାରିଲି। ମାଗ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ। ମୁଁ ରାଜି। ସେଦିନ ତମେ ମୋ ନନା ବୋଉ ତାଙ୍କ ପୁଅର ଟିକା ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ୍ ସେମିତି ତମେ ଆମ ଘରେ ଭିକ ମାଗିବ। ଆଉ ତାପରେ ଯାଇ ଜାଣିବ ଗର୍ବ ଅହଙ୍କାର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ। ଭିକ ମାଗିବି। ନା ମୁଁ ନିଶ୍ଚୟ ସେ ସବୁ କିଛି ଦରକାର ନାହିଁ। ଦିଅ କିଛି ଦରକାର ନାହିଁ। ଏ ମା ଅପମାନ ଦେଇଛି, ମୁଁ ଅପମାନ ପାଇବି। ମୁଁ ନଚାଇଛି, ମୁଁ ନାଚିବି। ନା କିଛି ଦରକାର ନାହିଁ। ଏ ସିଧୁ ନେ ତ ଛୁଆକୁ ନେଇ ଏଠୁ ଚାଲିଯା। ତମେ ଏମିତି ଅମଣିଷ ହେଇଯାଅନି। ଏ ଭଗବାନ ତମକୁ କେବେ ବି କ୍ଷମା ଦେବେନି, କେବେ କ୍ଷମା ଦେବେନି। ବୋଉ, ଏମାନେ କ୍ଷମା ପାଇବାର ଯୋଗ୍ୟ ନୁହନ୍ତି। କିଏ ଯୋଗ୍ୟ ଅଯୋଗ୍ୟ ତୋ ଠାରୁ ମୁଁ ବେଶୀ ଜାଣିଛି। ପ୍ରକୃତ ଦୋଷୀ କିଏ ମୁଁ ଜାଣିଛି, ସତ କ'ଣ ମୁଁ ଜାଣିଛି। ଏଠି ଯାହା ସବୁ ଭୁଲ ହେଇଯାଉଛି, ଏଠି କାହାର ଭୁଲ ଅଛି?
सारी देला लो माई किना चुप कर भूल होउची एई सूर्य मिश्रर ठीक न भूल करिची से दंड पाइब से नचैची से नाचिब भी से अरे संपत नना अरे जाइचु कौन रे अरे मोबाइल रे गोटे रेकर्ड डांस बजा ठीक আছে आज ये सूर्य मिश्र एठी नाचिबो এই বাজিলা গীত ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ मोलाज ढांकीबाकू कोना मिलू नाही मोलाज ढांकीबाकू कोना मिलू नाही तू सुनार मुकुट पिंधु बाहा बाहारे हे मो बड़ देउड़िया बंधु बाहा बाहारे मो बड़ देउड़िया बंधु ଚେଲିବ ଜମା ବ୍ୟସ୍ତ ହେଲେ ପଙ୍ଗାଉ ଆପଣ ଏଥର ଖୁସି ତ ମୋ ଝିଅକୁ ତା ଛୁଆଟାକୁ ଜଲ୍ଦି ପଠାଉ खुशी बहुत खुशी मु मने पका सूर्य मिश्र से दिनर घटना टिके मने पका मोते डायलॉग कहवाकू कहिलु मो स्त्री सारियाकू नाचिबाकू कहिलु आउ तापरे तू खुशी हेई मोते 500 टंका बक्सिस देइथिलु एई देख एइटा सेई 500 टंका तो आजी समिति मु तो नाचरे खुशी हेई तोते दौची बक्सिस एई 500 टंका ବାବୁ ଏଥର ଆପଣ ଖୁସି ତ ମୋ ଝିଅକୁ ତା ପୁଅଟାକୁ ଫେରେଇ ଦିଅନ୍ତୁ ମୋ ପୁଅଟାକୁ नहीं डरे मते मो पुओ दरकार नहीं मो पुओ मो कार बाबा दरकार नहीं मो बाबा भाई सुनो पूर्वतन ससुर महाशय मो डैडी को जेमिति आछि कुकुर करी तमे की पकई दिलो ठीक दिन आसीबो तम बेकर भी धर्म दौड़ी बंधाई के समिति पड़िबो धर्म दौड़ी बंधाई के पड़िबो বেশি তো आउ तमे संपत पंडा कोन कहउतलो मो चरित्रहीन मो बेस्या मो चरित्रहीन बेस्या मो जदि चरित्रहीन बेस्या ताले मते नस्को वासो आउ दिन आसीबो तमे भी बहुत अनुताप करिबो आउ प्रस्ताव नियारे चली पड़ी पाउस होई जिवो पाउस पिलाटी दिनरू मो माँ को मो देखी भगवान करो तो ए जन्म नले आरो जन्म रे जेमिति तमे मो
ପଣ୍ଡା ଆଜି ମୁଁ ଖାଲି ହାତରେ ଯାଉଛି। ଦିନ ଆସିବ ଆଜି ମୁଁ ତମମାନଙ୍କୁ ଅଭିଶାପ ଦେଇକି ଯାଉଛି। ଦିନ ଏମିତି ଆସିବ ମୋ ଭଳି ଝିଅ ତମର ଜନ୍ମ ହବ। ମୋ ଭଳି ଝିଅ, ମୋ ଭଳି ଚାଲ ଡାଡି। କହିଲା ଶୁଣିଲ ତ? ଅଭିଶାପ ଦେଇ ଚାଲିଗଲା। ତାଇପରି ତମର ବି ଗୋଟିଏ ଝିଅ ହବ। ଆଉ ସେତେବେଳେ ବୁଝିବ ବାପା ହେବା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ ତମମାନେ, ଲୁହର ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ ତମମାନେ, ମାନସିକ ଯନ୍ତ୍ରଣାରେ ଛଟପଟ ହେବ। କିଛି ହବନି ବୋଉ, କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ଗୋଟେ ବେଇମାନ। ତାକୁ ବେଇମାନି ସଜେଇଛି ତୋ ବାପା ଶିବ ପଣ୍ଡା। लो ମାଇକିନା, এই নাটকের মুখ্য খলনায়ক হচ্ছে তো বাপা শিব পণ্ডা। কোন কহুতুল তো তোতে মেডিকাল রে ছাড়ি দেই শীতল তাকো ঘরକୁ চালিগলা। শীতল হচ্ছে গোটে বেইমানি। আরে শীতল পাই তু আজি নুয়া জীবন পাই ঘরକୁ ফেরিছ। তা রইতলে তো সব এ ঘরକୁ আসি থাতা। কোন কহুতুল তো তো বঞ্চি থাউ থাউ শীতলটা বিধবা হয়ে গল। নই রে মোরি আখি সামনে 5 লক্ষ টাকা বদଳରେ তাকে বিধবা সজাইছি তো বাপা শিবা পণ্ডা। তো নিয়ম দেই কাহাকু ন কইবা পাই বাধ্য করিছি তোর এ বাপা শিবা পণ্ডা। এথিরে শীতলর কিছু ভুল নাই, ভুল হচ্ছে এই শিবা পণ্ডার। ए माइकिना, मोर कोणी माइकिना तो मुंडो पुंडो खराब पे गला ला। अल्लाह कहिला बोला, जीसु कहिला बोला, भगवान कहिला बोला, लेकिन ए सब बात कहिला बुरा। एते बड़ शैतान तमे, एते बड़ विलियान तमे, तमे इंद्रधनुर 7 रंग परी मिछ कहि पार। केते बड़ा दे मु जो मो पाई ता राजप्रसाद बड़ी घर ता डाडी ता धन संपत्ति सबू छाड़ी देला। जो मो पाई निज जीवनटाकू बर्बाद करी देला। ताकू ताकू मु भूल बुझिली। पुणी यही शैतान कथा रे ମୁଁ ବି କମ୍ ଭୁଲ କରିଲି ରେ ସପ। ଗୋଟେ ସ୍ୱାମୀ ପଡ଼ିଆରେ ଅନ୍ଧ ହୋଇ ମୋ ମାର ପଡ଼ିଆଟାକୁ ନିଃସ୍ୱାର୍ଥ ଭାବରେ ତଣ୍ଟି ଚିପି ମାରି ଦେଇଛି। ଏ ସପ ମୁଁ ନା ବହୁତ ବଡ଼ ଭୁଲ କରିଛି ରେ ସପ। ଗୋଟେ ନିରୀହ ଝିଅ ଆଖିରେ ଲୁହ ଦେଇଛି, ସେଇଥିପାଇଁ ଏ ଭଗବାନ ଆମକୁ କେବେ ବି କ୍ଷମା ଦେବେନି। ଏ ସପ ତୁ କିଛି ଗୋଟିଏ କର ରେ ବାବା, ତୁ କିଛି ଗୋଟିଏ मु जीवी बहु मु मो पापर प्रायश्चित करने को जीवी।
ମୁଁ ଶୀତଲ ପାଖକୁ ଯିବି ବୋଉ, ମୁଁ ଶୀତଲ ପାଖକୁ ଯିବି, ମୋ ପାପର ପ୍ରାୟଶ୍ଚିତ କରିବି। ଏ, ତୋ ଛୁଆକୁ ନେଇ କୁଆଡେ ତୁ ଯାଉଛୁ? ସେଠିକି ଯାଇପାରିବୁନି। ମୁଁ ଅଳ୍ପ ଯିବି। କଣ ତୋ କଥାରେ? ମୋ କଥାରେ ମତେ ଆଜି କେହି ଅଟକେଇ ପାରିବେନି, କେହି ନୁହଁ। ଏ ସମସ୍ତେ ଛୁଆଟାକୁ ନେଇ କୁଆଡେ ଯାଉଛୁ ରେ ବାବା? ସେ ଛୁଆଟାକୁ ନେଇ କୁଆଡେ ଯାଉଛୁ? ବୋଉ, ଯିଏ ପୁଅର ନୁହଁ ସେ ନାତିର କେବେ ବି ହେଇପାରିବନି। ତମେ ତମେ ନା ସେଇ ମିଚୁଆ ବାପା ଯିଏ ମତେ କହିଥିଲା ଶୀତଲ ମତେ ମେଡିକାଲ ବେଡରେ ମତେ ମରଣ ମୁହଁରେ ଛାଡ଼ି ଦେଇ ତା ଡାଡି ସହିତ ତାଙ୍କ ଘରକୁ ଚାଲିଗଲା। ତମେ ତମେ ନା ସେଇ ମିଚୁଆ ବାପା ସେ କି କହିଲା ଶୀତଲ ମତେ ଭଲ ପାଉନି, ମୋ ସହିତ ଟାଇମ ପାସ୍ କରୁଛି। ମୁଁ ଯିବି ଯିବି ବୋଉ। ଶିବା ପଣ୍ଡା ଯିବା ଆଗରୁ ମୁଁ ତମକୁ 3ଟା ତାଳି ଉପହାର ଦେଇ ଯାଉଛି। କାହିଁକି ନା ମୁଁ ଜାଣିଥିଲି ତମେ ମଞ୍ଚ ଉପରେ ଭଲ ଅଭିନୟ କର, ହେଲେ ଜାଣିନଥିଲି ମଞ୍ଚ ତଳେ ବି ତମେ ତାଠାରୁ ଆହୁରି ଭଲ ଅଭିନୟ କର। ସେଇଥିପାଇଁ ତମକୁ ଏଇ 3ଟା ତାଳି ରହିଲା ଉପହାର। ତୁ ସେଠିକି ଯାଇପାରିବୁନି ରେ। ନା ସେଠିକି ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ଦୁର୍ଯ୍ୟୋଧନ କାତରତି କଠୋର କଣ୍ଠରେ ସେ ରକ୍ତ ନଦୀ ସେ ପାରରେ ଠିଆ ହେଇ ଚିତ୍କାର କରୁଥିଲା, କିଏ କୋଉଠି ଅଛ ମତେ ବଞ୍ଚାଅ, ମତେ ରକ୍ଷା କର। ମୋ ପଶ୍ଚାତରେ ମହାବଳୀ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ପଛେଇ ଦିଅ, ମତେ ରକ୍ଷା କର। ଶବ ପରେ ଶବ ସେ ରକ୍ତ ନଦୀରେ ଭାସି ଆସୁଥିଲେ। ନଦନୀ ଆଶା କରି ଗାଧାରୀ ନଦନୀ ଆଶା ରଖି ଗୋଟିଏ ଶବ ଉପରକୁ ପେଟେଇ ପଡୁଥିଲା, ଓ ସେଇ ଶବଟା ବି ସେମିତି ବୁଡି ଯାଉଥିଲା। ହେଲେ ଦୁର୍ଯ୍ୟୋଧନ ସେ ରକ୍ତ ନଦୀରୁ ଗୋଟିଏ ଶବକୁ ପାର କରିଦେଲା। ରକ୍ତ ନଦୀରୁ ପାର କରିସାରିବା ପରେ ଭାବ ବିଭୋଳ ହିଁ ସେ ଯେତେବେଳେ ସେ ଶବଟାକୁ ଓଲଟେଇ ଦେଖେ ତ ସେଇ ଶବଟା ତା ପୁଅ ଲକ୍ଷ୍ମଣ କୁମାର। ଆଜି ତମ ଲକ୍ଷ୍ମଣ କୁମାର ତମକୁ ପାର କରିଦେଇଛି, ପର କରିଦେଇଛି ତମ ଲକ୍ଷ୍ମଣ କୁମାର। କଣ କହୁଥିଲ ଶିବା ପଣ୍ଡା? ମୁଁ ଯଦି ଏ କଥା କାହାକୁ କହିଦେବି ମୋ ସ୍ତ୍ରୀ ପଡ଼ିଆ ଛଡ଼େଇଦେବି। ଏଇ ନିଅ ତମ ସ୍ୱାମୀ ପଡ଼ିଆ, ଏଇ ନିଅ ମୋ ସ୍ତ୍ରୀ ପଡ଼ିଆ। ସାରିଆ ସାରିଆ লো আলো সেই আলমারি থাকরে অধা বোতলଟେ ଅଛି ନେଇ ଆଲୋ, ମୁଁ ତାକୁ ଢକ ଢକ କରି ପିଇ ଦିଏ। ଆଲୋ ସେଇ ଟୋକାଟା ଛୋଟ ବେଳେ ମୋ ଛାତିରେ ଗୋଡ଼ ରଖି ଶୋଉଥିଲା, ବଡ଼ ହେଲା ପରେ ଅଲଗା ଶୋଇଲା। ଆଲୋ ତୁ ପରା 35 ବର୍ଷ ମୋ ଉପରେ ଗୋଡ଼ ନଦି ଶୋଉଛୁ। ତୁ କଣ ଜାଣିପାରିଲୁନୁ ତୋ ସ୍ୱାମୀର ଚରିତ୍ର କଣ? ଆଲୋ ତୁ କଣ ଚିହ୍ନି ପାରିଲୁନୁ ମତେ? ଚିହ୍ନି ପାରିଲୁନି? ବାଧି ଯାଉଛି ନା? ତ
ତମ ଛାତିଟା ଫାଟି ଯାଉଛି ନା ଏଠି ସେଦିନ ଶୀତଳକୁ ବାଧୁଥିଲା ତା ଛାତିଟା ବି ଖଣ୍ଡ ଖଣ୍ଡ ହେଇଯାଉଥିଲା। ତୁ କେମିତି ବୁଝିବୁ ଲୋ? ନାରୀ ଆଖିର ଲୁହ ଗୁଡ଼ା ତରଳ ପଦାର୍ଥରେ ତିଆରି, ସହଜରେ ବହି ଆସେ। ହେଲେ ଗୋଟେ ପୁରୁଷ ଆଖିର ଲୁହ କଠିନ ପଦାର୍ଥରେ ତିଆରି। ତମର ସିନା ବହି ଆସେ, ହେଲେ ଆମର ପ୍ରତିଟି ମୁହୂର୍ତ୍ତରେ ଆଖିକୁ ଲାଲ କରିଦିଏ। ଥୋ ଆଉ ଅଭିନୟ କରିବା କିଛି ବି ଦରକାର ନାହିଁ। ମୁଁ ଜାଣିଥିଲି ତମେ ଗୋଟେ ଭଲ ଭିଲିଆନ ପାଠ କର ବୋଲି, ହେଲେ ଆଜି ଜାଣୁଛି ତମେ ଗୋଟେ ସତିକା ଭିଲିଆନ ବୋଲି। ଏ ସାରିଆ, ଆଲୋ ମୁଁ ଭିଲିଆନ ନ ହେଇଥିଲେ ସେମାନେ ଆମ ପୁଅଟାକୁ ମାରି ଦେଇଥାନ୍ତେ ଲୋ। ତମାନେ କଣ କହୁଛ ତମେ? ଆଲୋ ତୁ କଣ କିଛି ଜାଣିପାରୁନୁ, କିଛି ବୁଝିପାରୁନୁ ତୁ? କଣ? ଆଲୋ ସେଇ କୋଟିପତି ଝିଅଟାକୁ ମୁଁ ବିଧବା କରିଦେଲି ବୋଲି ତୁ ମୋତେ ବୁଢ଼ା ମଣିଷ କହିଲୁ ନା? ଆଲୋ ସେ କୋଟିପତି ଘରର ଝିଅ ଥରେ କଣ 10 ଥର ବିଧବା ହେଲେ ବି ତାକୁ ଶହ ଶହ ସ୍ୱାମୀ ମିଳିଯିବେ। ଆଜି ଯଦି ମୋ ପୁଅର କିଛି ହେଇଯାଇଥାନ୍ତା, ତୁ କଣ ମତେ ପୁଅଟିଏ ଆଣି ଦେଇଥାନ୍ତୁ? କଣ କହୁଛ ତମେ? ଆଲୋ ଏ ସାରିଆ, 3 ବର୍ଷ ହେଲା ମୁଁ ଗୋଟିଏ ସ୍ୱପ୍ନ ଦେଖୁଛି। 3ଟି ବାଘ ମୁଖା ପିନ୍ଧା ଲୋକ ଆସି ମୋ ପୁଅଟାକୁ ହାଣି ପକଉଛନ୍ତି। ଆଲୋ ସେଦିନ କଣ ଶୀତଲ କହିଲ କଲା, କଣ ଭୁଲି ଗଲୁ? ସମ୍ପଦର ତାର ସପିଂ କରି ମାର୍କେଟରୁ ଫେରୁଥିଲେ, ବାଟରେ 2ଟା ବାଘ ମୁଖା ପିନ୍ଧା ଲୋକ ଆସି ମୋ ପୁଅଟାକୁ ହାଣି ପକେଇଲେ। ସେ ବାଘ ଦୁଇଟା ମୋ ପୁଅକୁ ହାଣିଦେଲେ। କାଇଁ ଶୀତଲକୁ ତ ହାଣିଲେନି? ତମମାନେ ମୋ ପୁଅକୁ ସେମାନେ ହଁ ଲୋ ସାରିଆ, ହେ ଭଗବାନ, ସେମାନେ କାହିଁକି ଶୀତଲକୁ ହାଣିଲେନି ଟିକେ ଭାବେ। ମାନେ କାହିଁକି ନା ସେମାନେ ହଉଛନ୍ତି ଶୀତଲର ସମ୍ପର୍କୀୟ ଲୋକ। ଆଲୋ ଥରେ ସିନା ମୋ ପୁଅଟା ମରୁ ମରୁ ବଞ୍ଚିଗଲା। ମୁଁ ଯଦି ଶୀତଲକୁ ମୋ ପୁଅ ଠାରୁ ଅଲଗା କରିନଥାନ୍ତି, ସେମାନେ ଆଉ ଥରେ ଗୁଣ୍ଡା ପଠେଇଥାନ୍ତି, ମୋ ପୁଅଟାକୁ ହାଣିକି ମାରି ଦେଇଥାନ୍ତେ ଲୋ। ଏ ସାରିଆ, ମୋ ପୁଅଟାର ଯଦି କିଛି ହେଇଯାଇଥାନ୍ତା, ମୁଁ କଣ ବଞ୍ଚି ପାରିଥାନ୍ତି? ଆଲୋ ଏ ତୁ କଣ ସବୁ ଭୁଲି ଗଲୁ? ଆଲୋ ପିଲାବେଳେ ମୁଁ ଯାହାକୁ ଦଣ୍ଡେ ନ ଦେଖିଲେ ପାଗଳଙ୍କ ଭଳି ହେଇଯାଏ। ପାଠ ପଢେଇଲା ବେଳେ ତୁ ଯଦି ତାକୁ ଚଟକଣିଟେ ପକେଇ ଦଉ, ତୋ ମୋ ଭିତରେ ମହାଭାରତ ସୃଷ୍ଟି ହେଇଯାଏ। ସବୁ ଭୁଲି ଗଲୁ ତୁ, ତୋର କିଛି ମନେ ନାହିଁ ଲୋ। ଆଲୋ ଏ ତୁ ମୋତେ ବଞ୍ଚି ଥାଉ ଥାଉ ମାରିଦେଲୁ। ଆଲୋ ସେ ଟୋକାଟା ତ ଯାହା କହିଲା, ହେଲେ ଯୋଉ ଧକ୍କାଟା ମାରିଲା ଲୋ, ବହୁତ କଷ୍ଟ ହଉଛି ଲୋ, ବହୁତ ବାଜୁଛି। ନା ମୁଁ ମନ ଦୁଃଖ କରିବିନି ଲୋ ସାରିଆ, ମୁଁ ମନ ଦୁଃଖ କରିବିନି।
ମନ ଦୁଃଖ କଲେ ମୋ ପୁଅର ଶାନ୍ତି ହବ, ତାର ମଙ୍ଗଳ ହବ। 35 ବର୍ଷ ବାହାଘର ଭିତରେ ମୁଁ ଭାବୁଥିଲି ତମେ ଭଲ ବିଲିୟନ ରୋଲ କର ବୋଲି, ହେଲେ ଆଜି ଜାଣୁଛି ତମେ ଭଲ ବାପା ରୋଲ ବି କର। ସାରିଆ